ଆଜି ଶୁଣିବା ପରଶୁରାମ ସାହୁଙ୍କ କ୍ଷୁଦ୍ର ଗଳ୍ପ ନୀଳୋତ୍ପଳା। ପଡ଼ିଶା ଘରର କୁନି ପୁଅ ପ୍ରଭୁ ସାତ ବର୍ଷର ବାଳକ, ତାକୁ ଅନ୍ତରର ସହିତ ଭଲ ପାଏ ନୀଳୋତ୍ପଳା। ପ୍ରଭୁର ଚେହେରା ଯେମିତି ଡଉଲ ଡଉଲ, କଥାବାର୍ତ୍ତା ବି ସେମିତି ମଧୁର। ଥରେ ପାଠ ପଢ଼ାଇଦେଲେ ମନେ ରହିଯାଏ ପ୍ରଭୁର। ପ୍ରଭୁର ଉପସ୍ଥିତ ବୁଦ୍ଧି ପାଇଁ ନୀଳୋତ୍ପଳା ତାକୁ ଖୁବ୍ ଭଲ ପାଏ। ବଜାର ଗଲେ ତା ପାଇଁ ଛୋଟ ଛୋଟ ଉପହାର ଆଣିବାକୁ ଭୁଲେ ନାହିଁ ନୀଳୋତ୍ପଳା। ସମସ୍ତେ ଜାଣନ୍ତି ବିଶ୍ୱଭାରତୀରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଗାଁରେ ରହୁଥିବା ନୀଳୋତ୍ପଳା ପିଲାରଙ୍କୁଣୀ ହୋଇଥିବାରୁ ଭଲ ପାଏ ଛୁଆଙ୍କୁ। ସେ ସ୍ନେହୀ ଝିଅଟେ, ପିଲାମାନଙ୍କୁ ଗପ କହେ, ଭଲ ପାଏ ରାଜାରାଣୀଙ୍କ ଗପ, ଛୁଆମାନଙ୍କ ସହିତ ମିଶି ଖେଳେ, ଛୁଆଙ୍କୁ ବେଳେବେଳେ ପାଠ ମଧ୍ୟ ପଢ଼ାଇ ଦିଏ। ଯିଏ ଯାହା ପଚାରେ ସେ ଉତ୍ତର ଦିଏ। ସେଥିପାଇଁ ସାହି ଗୋଟାକ ଯାକର ପିଲାମାନେ ତାକୁ ବହୁତ ଭଲ ପାଆନ୍ତି, ଦିଦି ବୋଲି ଡାକନ୍ତି। ନୀଳୋତ୍ପଳା ସାହି ଗୋଟାକ ଯାକର ଦିଦି, ନୀଳୋତ୍ପଳା ଦିଦି। ସବୁ ପିଲାଙ୍କ ମଧ୍ୟରୁ ନୀଳୋତ୍ପଳା କିନ୍ତୁ ଅଧିକ ଟିକିଏ ଭଲ ପାଏ ପ୍ରଭୁକୁ, ପ୍ରଭୁର ବିଶ୍ୱସ୍ତତା ଯୋଗୁଁ। କାହିଁକି ନା ପ୍ରଭୁ ନୀଳୋତ୍ପଳାର ଭଲ ପାଇବାକୁ ସାହାଯ୍ୟ କରେ, ଚିଠି ନେଇ ଦିଏ ଓ ଆଣେ ବିକ୍ରମ ଅଙ୍କଲଙ୍କ ଠାରୁ। ପ୍ରଭୁ ଦୁଇଆଡ଼ୁ ପାଏ ମନ ଇଚ୍ଛା ଚକୋଲେଟ୍, ଆହୁରି କେତେ କ'ଣ ଉପହାର। ପ୍ରଭୁ ଏହି କାମ କରୁଥିବାର ଯଦି ନିଜେ ନୀଳୋତ୍ପଳା ବି ପଚାରେ, ସେ ମନା କରିଦେବ। ଏମିତି ଦୃଢ଼ ମନା ଆଉ ଗୋପନରେ କାର୍ଯ୍ୟ କରିପାରେ ପ୍ରଭୁ। ନୀଳୋତ୍ପଳା ଦିଦିର ଚିଠି ନିଜ ପକେଟରେ ପୁରେଇ ବିକ୍ରମ ଅଙ୍କଲଙ୍କୁ ନେଇ ନିୟମିତ ଦିଏ। ସେ ଠିକ୍ ଭାବେ କହିପାରିବ ନାହିଁ କେତେଦିନ ଧରି ଏମିତି କାମ କରିଥିବ, କିନ୍ତୁ ହଠାତ୍ ତାର କାମ ବନ୍ଦ ହୋଇଗଲା ଯେଉଁଦିନ ନୀଳୋତ୍ପଳା ଦିଦି ବାହା ହେଲେ। ଠିକ୍ ତାପରେ ତାକୁ ଏପରି କାମ କରିବାକୁ ପଡ଼ିନଥିଲା। ନୀଳୋତ୍ପଳା ଦିଦି ବାହାଘରରେ ବିକ୍ରମ ଅଙ୍କଲ କିଛି ବି ପ୍ରତିବାଦ କରିନଥିଲେ, ନୀରବ ରହିଥିଲେ। ଅଭିମାନ କରି ଗୁଡ଼ାଏ ଦିନ ବାହାରକୁ ଚାଲିଯାଇଥିଲେ। ନୀଳୋତ୍ପଳା ଦିଦି ବି ବାହା ହୋଇଯାଇଥିଲେ ବିନା ଦ୍ୱିଧାରେ। ବେଦୀ ଉପରେ ବରକୁ ଦେଖି ପ୍ରଭୁ ଖୁସି ହୋଇଯାଇଥିଲା। ରାଜକୁମାର ଭଳି ଚେହେରା, ଗୋରା ତକ୍ ତକ୍ ସୁନ୍ଦର ମୁହଁ ଦେଖିଲେ କେମିତି ଆପଣାର ଲାଗେ, ଡାକ୍ତର ବର। ସେଥିପାଇଁ ନୀଳୋତ୍ପଳା ଦିଦି ପୂର୍ବରୁ ବିକ୍ରମ ଅଙ୍କଲଙ୍କୁ ଭଲ ପାଇଲେ ବି ସେ ଭଲ ପାଇବାକୁ ଦିବା ସ୍ୱପ୍ନ ପରି ଭୁଲି ଯାଇଥିଲା। କେବଳ ନୀଳୋତ୍ପଳା ଦିଦି ନୁହେଁ, ତାଙ୍କ ଜାଗାରେ ଯିଏ ବି ଥିଲେ ସେମିତି ଭୁଲିଯିବା ସ୍ୱାଭାବିକ। କାହିଁ ନୀଳୋତ୍ପଳା ଦିଦିଙ୍କ ବର, ଆଉ କାହିଁ ବିକ୍ରମ ଅଙ୍କଲ? ବିକ୍ରମ ଅଙ୍କଲ ଗୋରା ନୁହେଁ, ସେତେ ସୁନ୍ଦର ବି ନୁହେଁ, ତାଙ୍କ ଭଳି ଡେଙ୍ଗା ବି ନୁହେଁ, ଚାକିରି ବି କରିନାହାନ୍ତି। ଖାଲି କ'ଣ ଭଲ ପାଇଲେ ସବୁକିଛି ହୋଇଯିବ? ବିକ୍ରମ ଅଙ୍କଲଙ୍କ ଠାରୁ ତାଙ୍କ କଥା ବହୁତ ମଧୁର। ଡାକ୍ତରଙ୍କୁ ବାହା ହୋଇ ଠିକ୍ କରିଛନ୍ତି ନୀଳୋତ୍ପଳା ଦିଦି। କିନ୍ତୁ ବାହା ହୋଇଗଲା ପରେ ପ୍ରଭୁ ନୀଳୋତ୍ପଳା ଦିଦି ପାଇଁ ବହୁତ ମନ ଦୁଃଖ କରିଥିଲା। ଦିଦି ବାହାଘର ପରେ ସବୁଦିନ ଗାଁ ଛାଡ଼ି ଚାଲିଯିବାକୁ ହେବ, ଏକଥା ସେ ଭାବିନଥିଲା। ସବୁବେଳେ ତା ବାପା ବୋଉଙ୍କୁ ନୀଳୋତ୍ପଳା ଦିଦି କେବେ ଗାଁକୁ ଆସିବ, କେବେ ଗାଁକୁ ଆସିବ ବୋଲି ସେ ପଚାରୁଥିଲା। ସତକୁ ସତ ବାହାଘରର 8 ଦିନ ପରେ ଆସିଲେ ଦିଦି ଆଉ ତାଙ୍କ ବର। କେଡ଼େ ସୁନ୍ଦର ସେମାନଙ୍କ ଯୋଡ଼ି, ସାକ୍ଷାତ ରାଜା ରାଣୀ ପରି ଦେଖାଯାଉଥିଲେ। ଅଳଙ୍କାର ଆଉ ସାଜସଜାରେ ନୀଳୋତ୍ପଳା ଦିଦି ଯେମିତି ସୁନ୍ଦର ଦେଖାଯାଉଥିଲେ ନା, ତାଙ୍କ ବର ବି ସେମିତି ସ୍ୱର୍ଗର ଗନ୍ଧର୍ବଟିଏ ପରି ଦିଶୁଥିଲେ। ଏକ ଦାମିକା ଗାଡ଼ିରେ ଆସିଥିଲେ ସେମାନେ, ଅଳ୍ପ ସମୟ ରହି ଚାଲିଗଲେ। ଗାଁ ଗୋଟାକ ଯାକ ଖୁସି ହୋଇଯାଇଥିଲେ, କିନ୍ତୁ ଖୁସି ହୋଇପାରୁନଥିଲା ପ୍ରଭୁ। ସେ ଚାହୁଁଥିଲା ଦିଦି ଆଉ ତାଙ୍କ ବର ସବୁଦିନ ପାଇଁ ଏଇ ଗାଁରେ ରହନ୍ତି, କି କେତେ ଭଲ ହୁଅନ୍ତା। ଦିଦି ବରଙ୍କର କେତେ ସୁନ୍ଦର ସୁନ୍ଦର କଥା, ତାଙ୍କର ହସ ହସ ମୁହଁ, ଟିକେ ରାଗ କି ଦୋଷ ନାହିଁ, ଖୁବ୍ ଭଲ। ତାପରେ 2 ମାସ କି ଆହୁରି ଅଧିକ ହେବ ଗାଁକୁ ଆସିନଥିଲେ ନୀଳୋତ୍ପଳା ଦିଦି। ଦିନେ ତାଙ୍କ ବାପା ଯାଇ ତାଙ୍କୁ ଘରକୁ ନେଇ ଆସିଲେ। ତାଙ୍କ ଶାଶୁ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତାଙ୍କ ଶାଶୁ ବି ବହୁତ ଭଲ ଲୋକ, ପ୍ରଭୁ ତାଙ୍କୁ ଆଈ ବୋଲି ଡାକିଥିଲା। ସଙ୍ଗେ ସଙ୍ଗେ ସେ ତାକୁ କୋଳରେ ନେଇ ବସେଇ କେତେ ଗେଲ କଲେ। କଥାରେ ଅଛି ଭଲ ଲୋକ ସବୁବେଳେ ଭଲ। 3-4 ଦିନ ରହିଲେ ନୀଳୋତ୍ପଳା ଦିଦି। ସେଦିନ ସଞ୍ଜବେଳେ ହଠାତ୍ ବହୁ ବହୁକା ଲୁଚକାଳି ଖେଳରେ ଲୁଚିଥିଲା ବେଳେ ପ୍ରଭୁ ଯାହା ଦେଖିଲା
ତାହା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ବିକ୍ରମ ଅଙ୍କଲ ଆଉ ନୀଳୋତ୍ପଳା ଦିଦି ବାଉଁଶ ଗଛ ଆଉ କୁଟାଗଦା ମୂଳେ ପରସ୍ପରକୁ ଖୁବ୍ ଭିଡ଼ି ଧରିଥିଲେ। ଏକଥା ଦେଖି ସହିପାରିନଥିଲା ପ୍ରଭୁ। ସେ ପାଟି କରି ଡାକିଥିଲା, ଦିଦି। ଆଉ ତା ପାଟି ଶୁଣି ବିକ୍ରମ ଅଙ୍କଲ ଚୁପଚାପ ଚାଲିଯାଇଥିଲେ ଅନ୍ଧାରରେ, ଅଦୃଶ୍ୟ ହେଲା ଯାଏ କେଉଁ ଆଡ଼କୁ। ଆଉ ନୀଳୋତ୍ପଳା ଦିଦି ଘରକୁ ଫେରିଯାଇଥିଲେ। ତା ଗାଲରେ ବୋକ ଦେଇ ଚୁପ୍ ଚୁପ୍ କହିଥିଲେ କାହାକୁ କିଛି ନ କହିବାକୁ। ତାପରେ ତିନି ଦିନ ରହିଥିଲା ନୀଳୋତ୍ପଳା। ପ୍ରଭୁ କିନ୍ତୁ କାହାକୁ କିଛି ବି କହିନଥିଲା। ନୀଳୋତ୍ପଳା ଦିଦି ଡାକିଲେ ବି ତାଙ୍କ ପାଖକୁ ଆଉ ସେ ଯାଇନଥିଲା। ମୁହଁ ଶୁଖାଇ ସେ ଚାଲିଯାଇଥିଲା ନିଜ ଘରକୁ। ନୀଳୋତ୍ପଳା କିନ୍ତୁ ଡରି ଡରି ଦିନଗୁଡ଼ାକ କାଟୁଥିଲା। ପାଖରେ ଶାଶୁ ଅଛନ୍ତି, ଯଦି ପିଲାଟା ମୁହଁରୁ କିଛି ବାହାରିଯାଏ ତା ଅବସ୍ଥା କ'ଣ ହେବ। ଏମିତି ଏକ ମାନସିକ ଅଶାନ୍ତି ଭିତରେ ସେ ବଜାରରୁ ଗୋଟିଏ ବଡ଼ ଚକୋଲେଟ୍ ପ୍ୟାକେଟ୍ କିଣି ଗିଫ୍ଟ କରି ଗିଫ୍ଟ ପ୍ୟାକ୍ରେ ଭର୍ତ୍ତି କରି ଦେଲାବେଳେ ପ୍ରଭୁ ସିଧା ଫୋପାଡ଼ି ଦେଇଥିଲା ଆଉ କହିଥିଲା, ଦିଦି ତମେ ବାହା ହୋଇଛ, ତମ ବର ଖୁବ୍ ସୁନ୍ଦର ଏବଂ ରାଜକୁମାର ଭଳିଆ, ତଥାପି ତମେ ବିକ୍ରମ ଅଙ୍କଲଙ୍କ ସହିତ ତମର ମୋର କଟି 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 କଟି। ଏଇ କେଇପଦ କଥା ଶୁଣି ନୀଳୋତ୍ପଳା ଆଖିରେ ଲୁହ ଭର୍ତ୍ତି ହୋଇଯାଇଥିଲା। ସେଇ ଭିଜା ଭିଜା ଆଖିରେ ସେ ଦେଖୁଥିଲା ପ୍ରଭୁ ଜାଗାରେ ଠିଆ ହୋଇ ଯେମିତି ତାକୁ ତାର ସ୍ୱାମୀ ପ୍ରଭଞ୍ଜନ ଏକଥା କହୁଛନ୍ତି। ସତରେ ସେ କ'ଣ ଅବିଚାର କରିଛି ପ୍ରଭଞ୍ଜନଙ୍କ ପ୍ରତି? ନୀଳୋତ୍ପଳାର ଜୀବନରେ ଯେଉଁ ସବୁ କୁକର୍ମ ଓ ଅଘଟଣ ଘଟିଯାଇଥିଲା ସେସବୁ ଯୌବନର ଉଦ୍ଦାମତାରେ ହୋଇଥାଇ ପାରିଥାଏ। ମାତ୍ର ବିବାହ ପରେ ଗୋଟିଏ ନାରୀ ତା ସ୍ୱାମୀର ଯଥାସମ୍ଭବ ବିଶ୍ୱସ୍ତ ହେବା ଉଚିତ। ସେ ଏଥର ପ୍ରଭୁ ପାଖରେ ଆଣ୍ଠେଇ ପଡ଼ି କାନ ଧରିଥିଲା, କିନ୍ତୁ ପ୍ରଭୁ ଏଥିପ୍ରତି ସାମାନ୍ୟ ଭୃକ୍ଷେପ ନ କରି ତାଙ୍କ ଘରକୁ ଏକ ମୁହାଁ ହୋଇ ଦୌଡ଼ି ପଳାଇ ଯାଇଥିଲା। ନୀଳୋତ୍ପଳା ଭାବୁଥିଲା ଏଇ କିଶୋର ମନରେ ଯେଉଁ ଆଘାତ ଲାଗିଛି ତାକୁ ସହଜରେ ଭୁଲେଇ ହେବ ନାହିଁ, ତାକୁ କିଛି ଦିନ ସମୟ ଦିଆଯିବା ଉଚିତ। ପରମୁହୂର୍ତ୍ତରେ ପୁଣି ସେ ଭାବୁଥିଲା ପ୍ରଭୁ ଭୁଲିଯିବା ପୂର୍ବରୁ ଯଦି କାହାରି ଆଗରେ କଥାଟାକୁ ପ୍ରଘଟ କରିଦିଏ କ'ଣ ତାର ଅବସ୍ଥା ହେବ? କଥାଟା ଯଦି ଯାଇ ତା ଶାଶୁ ଘରେ ପଡ଼ିଯାଏ ତେବେ ତାର ଭବିଷ୍ୟତ କେତେ ଶୋଚନୀୟ ହେବ? ଏମିତି ଏକ ନିରାଶା ଓ ଆଶଙ୍କାରେ ବୁଡ଼ି ରହି ନୀଳୋତ୍ପଳା ଶାଶୁଙ୍କ ସହିତ ସେଦିନ ଶାଶୁ ଘରକୁ ଚାଲିଯାଇଥିଲା।